ମଗଳି ବସି ହେଇଥିଲା ମୁଁ ଡାଇରେକ୍ଟ ଧରି ଉଠେଇଲି କୁକୁର ଆଜି ତୁ ଖାଇ ଆମ ସାଙ୍ଗେ ଭାଇ PUBG ଆ ତା ଭାଇ ତୁ ମତ ଚାଲୁନ କିଆଡେ ଏ ଖସିଲେ ଏ ଆଉ ମଳେ ଆଉ ପାଣି କାছে ନାହିଁ ଭଲ ଜାଗାରେ ଦେଖିବି ଜଗା ଆଣେ ଆଣେ ପାଣି କସିକି ଟିକେ ଜଗା ଟିକେ ଦେଇ ଦେଇ ଜଗା ରେ ଗାଧେଇ ଏରା ଫୁଟୁଥିବ ତାର ଇଏ ହଉଥିବ ତମେ ଯିବା ଗାଧେଇ କାଠ ନବୁ କି ରେ କାଠ ନବୁ କି ଆଉ କାଠ ଏରା କାହିଁ କରୁଛୁ ମ ଯିବା ଗାଧେଇବାକୁ ଯା ମୁଗ ଡାଲି ଗରମ ଭାତ ହେଇଗଲାଣି ଜଗନ ମୁଗ ଡାଲି ଗରମ ଭାତ ହେଇଗଲାଣି ଆରେ ଆସ କି ଦିଟା କାଠ ଭାଙ୍ଗି ପୁରା ଜଗନ ବବୁଲୁ मेरे पास आ जाओ जल्दी ହଁ ଘରେ अरे आज କଞ୍ଚା ପୁରା ଆକାଶ ପୁରା पूरा पूरा ସବୁ କଞ୍ଚା ବି ବରାବର କାଠ ଶାଗ ଯାଇଛୁ ଆଣିବା